ଗତକାଲି ବିଳମ୍ବିତ ରାତିରେ ଟାଙ୍ଗୀ ପୁଲିସ ଟାଙ୍ଗୀ କଲେଜ ପଡ଼ିଆରେ ଚଢ଼ାଉ କରି ଗୋଟିଏ ହାଇଡ୍ରା, ତିନୋଟି ଆଇଚର ଟ୍ରକ୍, ଗୋଟିଏ ଭୁଜାଲି, ତିନୋଟି ଲୁହା ରଡ୍ ଓ 9ଟି ଦାମୀ ମୋବାଇଲ ଜବତ କରିବା ସହ ଚୋରି କରିଥିବା ଅଭିଯୋଗରେ 8 ଜଣଙ୍କୁ ଗିରଫ କରିଛି। ମିଳିଥିବା ସୂଚନା ଅନୁଯାୟୀ କେତେକ ସଶସ୍ତ୍ର ଡକାୟତ, ତିନୋଟି ଆଇଚର ଟ୍ରକ୍ ସହିତ ଗୋଟିଏ ହାଇଡ୍ରା ସହାୟତାରେ ଟାଙ୍ଗୀ କଲେଜ ପଡ଼ିଆରେ ରଖାଯାଇଥିବା ପାନୀୟ ଜଳ ପାଇପ୍କୁ ଲୁଟ୍ କରିବାକୁ ଯୋଜନା କରି ପାଇପ୍କୁ ଜଗିଥିବା ସୁରକ୍ଷାକର୍ମୀଙ୍କୁ ଧମକାଇ ପାଣି ପାଇପ୍ଗୁଡ଼ିକୁ ଲୁଟ୍ କରୁଥିଲେ। ତେବେ ସୁରକ୍ଷାକର୍ମୀ ଜଣକ ନିକଟସ୍ଥ ସାହିର ଯୁବକମାନଙ୍କୁ ଜଣାଇବାରୁ ସାହିର ଯୁବକମାନେ ଏକାଠି ହୋଇ ଆସି ଏହାର ପ୍ରତିରୋଧ କରିଥିଲେ, କିନ୍ତୁ ଡକାୟତମାନେ ସେମାନଙ୍କୁ ମଧ୍ୟ ଧମକ ଚମକ ଦେବାରୁ ଯୁବକମାନେ ତୁରନ୍ତ ଟାଙ୍ଗୀ ପୁଲିସକୁ ଖବର ଦେଇଥିଲେ। ତେଣୁ ଖବର ପାଇବା ପରେ ଟାଙ୍ଗୀ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତିନୋଟି ଆଇଚର ଟ୍ରକ୍, ଗୋଟିଏ ହାଇଡ୍ରା, ତିନୋଟି ପାଇପ୍, 9ଟି ମୋବାଇଲ, ଭୁଜାଲି ଓ ଲୁହାରଡ଼ ସହିତ 8 ଜଣ ଡକାୟତଙ୍କୁ ଗିରଫ କରିଥିବା ଏସ୍ଡିପିଓ ସୂଚନା ଦେଇଛନ୍ତି। ଗତ ରାତି ପାଖାପାଖି 2ଟା ସମୟରେ ଗୋଟେ ଡକାୟତି ଗ୍ୟାଙ୍ଗ ଯିଏ ଏରିଆରେ ବହୁତ ଉତ୍ପାତ ମଚେଇକି ରଖିଥିଲା, ଆମେମାନେ ବି ବହୁତ ତା ପାଇଁ ହଇରାଣ ହୋଇଥିଲୁ, ତାକୁ କାଲି ଟାଙ୍ଗୀ ପୁଲିସ କାବୁ କରିଛି। ସେମାନେ ଏଠୁ DL ପାଇପ୍ ସବୁ ଚୋରି କରୁଥିଲେ, ଯେଉଁଟାକି LND କମ୍ପାନୀ ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ୱାର୍କ ପାଇଁ ତାଙ୍କର ସେମାନେ ରଖିଛନ୍ତି। ତାକୁ ସେମାନେ କେବଳ ଟାଙ୍ଗୀ ନୁହଁ, ସେମାନେ ବେଗୁନିଆ, ନାଚୁଣୀ, ଟାଙ୍ଗୀ, ଜଙ୍କିଆ ଏସବୁ ଏରିଆରୁ ପୂର୍ବରୁ ମଧ୍ୟ ସେମାନେ ଚୋରି କରି ନେଇଥିଲେ। ସେ ନେଇ LND କମ୍ପାନୀ ତାଙ୍କ କିଛି ଲୋକ ଜଗେଇଥିଲେ ତାଙ୍କ ସ୍ପଟ୍ ଉପରେ। ସେଇ ସ୍ପଟ୍ରୁ କାଲି ଚୋରି କଲାବେଳେ ସେମାନେ ଲୋକମାନେ ଯେତେବେଳେ ଅପୋଜ୍ କରିଥିଲେ, ତାଙ୍କର ଯେଉଁମାନେ ୱାଚମ୍ୟାନ୍ ଥିଲେ ତାଙ୍କ ସହିତ ସେମାନେ ଛୁରୀ ଆଉ ଲୁହା ରଡ୍ ଦେଖି ତାଙ୍କୁ ଭୟଭୀତ କରିକି ସେମାନେ ପାଇପ୍ ନେଉଥିଲେ। ନେବା ସମୟରେ ସେମାନେ ତାଙ୍କୁ ଅପୋଜ୍ କରିଥିଲେ ଏବଂ ପୋଲିସକୁ ଫୋନ୍ କରିଥିଲେ। ତୁରନ୍ତ ଟାଙ୍ଗୀ ପୋଲିସର ପେଟ୍ରୋଲିଂ ଟିମ୍ ସେଠି ରେସ୍ପଣ୍ଡ କରିଥିଲା ୱିଦିନ୍ 5 ମିନିଟ୍ସ, ଯାହାଫଳରେ 200 ପାଖାପାଖି ପାଇପ୍ ସେମାନେ ନେଇପାରିଲେ ନାହିଁ ଏବଂ ତାଙ୍କ କବ୍ଜାରୁ 9ଟି ପାଇପ୍ ଆମେ ସିଜ୍ କରୁଛୁ। ଏ ନେଇକି ଟାଙ୍ଗୀ ଥାନାରେ କେସ୍ ନମ୍ବର 207/2022 ରୁଜୁ କରାହେଇଛି, ସେକ୍ସନ୍ 395(IPC). 8 ଜଣ ଆକ୍ୟୁଜ୍ ବର୍ତ୍ତମାନ ଆରେଷ୍ଟ ହୋଇଛନ୍ତି। ସେମାନଙ୍କ ନାଁ ହେଉଛି ଅଭିଜିତ ପତି ପୁରୀର, ପୃଥ୍ୱୀରାଜ ମଲ୍ଲିକ ପୁରୀ, ସମରଜିତ ସାହୁ ପୁରୀ, ଦୀପକ ଭୋଳ ଖୋର୍ଦ୍ଧା, ଟିଟୁ ଜେନା ଖୋର୍ଦ୍ଧା, ମଧୁସୂଦନ ବାରିକ ଖୋର୍ଦ୍ଧା, ବିଜୟ କୁମାର ମଲ୍ଲିକ ପୁରୀ, ଅବିନାଶ ପଟ୍ଟନାୟକ ଖୋର୍ଦ୍ଧା। ତ ଏମାନେ ବିଭିନ୍ନ ଜିଲ୍ଲାରେ ଏସବୁ କାଣ୍ଡ ସେମାନେ କରୁଥିଲେ। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ 4ଟି ଜିଲ୍ଲାରେ ସେମାନେ ଏଇସବୁ ଘଟଣା କରିଛନ୍ତି ବୋଲି ଯାହା ଆମର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଜଣାପଡ଼ିଛି। ତାଙ୍କ ନାଁରେ କେଉଁ କେଉଁ ଥାନାରେ କ'ଣ କ'ଣ କେସ୍ ଅଛି ତାହା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ୍ ଚାଲିଛି। ସେ ବିଷୟରେ ଦୁଇଟା ଆଇଚର ଗାଡ଼ି, ତିନିଟା ଆଇଚର ଗାଡ଼ି, ଗୋଟେ ହାଇଡ୍ରା ଆଉ 9ଟା ମୋବାଇଲ, 9ଟା DL ପାଇପ୍, ଆଉ ବାକି 200ରୁ ଉର୍ଦ୍ଧ୍ୱ ପାଇପ୍ ସେ ଜାଗାରେ ମଧ୍ୟ ଅଛି, ଯେଉଁଟାକି ଆମେ ସେ ତାପରେ ସେ ତାଙ୍କର LND କମ୍ପାନୀ ଯେଉଁ କମ୍ପ୍ଲେଣ୍ଟ ଅଛନ୍ତି ତାଙ୍କୁ ଆମେ ଜିମା ଦେଇଥିଲୁ। ସାର୍ ଆମେ ଯାହା ଏପର୍ଯ୍ୟନ୍ତ ଅନୁସନ୍ଧାନରୁ ପାଇଛୁ, ତାଙ୍କର ମାଷ୍ଟର ମାଇଣ୍ଡ ଜଣେ ଅଛନ୍ତି, ତାଙ୍କ ନାଁ ମୁଁ ଗୋପନ ରଖୁଛି। ସେଇ ମାଷ୍ଟର ମାଇଣ୍ଡ ବହୁତ ପ୍ଲାନ୍ କରନ୍ତି, ପ୍ଲାନ୍ କଲା ପରେ ସେ ତାଙ୍କ 2 ଜଣ ଏଜେଣ୍ଟକୁ ପଠାନ୍ତି। ସେଇ 2 ଜଣ ଏଜେଣ୍ଟ ଆସିକି ସ୍ପଟ୍ ଭେରିଫାଏ କରନ୍ତି କେଉଁଠି ପାଇପ୍ ଅଛି କ'ଣ ଅଛି। ତାପରେ ସେମାନେ ଆଉ ଥରେ ରେକି କରିବା ପାଇଁ ଆକ୍ୟୁଜ୍ ଯିଏ ଅଛି ପୁଷ୍ପା ଆଲିଆଜ୍ ଅବିନାଶ ପଟ୍ଟନାୟକ, ସିଏ ଆସିକି ସ୍ପଟିଂ କରିଯାଆନ୍ତି, ସ୍ପଟର, ତାପରେ ଲିଫ୍ଟିଂ ଆଉ ଗେଟ୍ ଲକ୍ କରନ୍ତୁ, ଦୌଡ଼ି ଦୌଡ଼ି ପଳେଇବା ବହୁତ ସମ୍ଭାବନା ଅଛି। ଗେଟ୍ ଲକ୍ କର। ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ।